नमस्कार आपण मानक समस्त को यही वीडियो रे बहुत बहुत स्वागत। तो आज यही वीडियो में आपण सहित प्लस टू सेकेंड इयर रो एमआईएल ओडिया रो फर्स्ट चैप्टर इतिहास रो किछि वन मार्क्स क्वेश्चन आपण सह शेयर करबी। आउ एही परि भाबे मो यूनिट वाइज रो सब एमआईएल ओडिया रो सब जति चैप्टर रही तार सब यूनिट वाइज आपण सब डिस्कशन करी। यही परि वीडियो पे आपण चैनल जोड़ी जातु। तो चैनल स्टार्ट करबा। हाँ आ वीडियो स्टार्ट करिया पूर्व मु कहि दउची जे आगु को मु कहबी जे आपण माने यार पीडीएफ टी किपरि भाबे पाई परिबे। तो फर्स्ट क्वेश्चन है मनुष्यत्वर विशेष लक्षण कौन। तो मनुष्यत्वर विशेष लक्षण कौन ना मनुष्यत्वर विशेष लक्षण हेउची तत्व निरूपण प्रयास। तो तत्व निरूपण प्रयास हेउची मनुष्यत्वर विशेष लक्षण। नेक्स्ट देखिए क्यों श्रेणीर मनुष्य पृथ्वीर नाना वस्तु दर्शन करती और संभोग करती। तो कौन ना प्रथम श्रेणीर मनुष्य माने पृथ्वीर नाना वस्तु दर्शन करती और संभोग करती। नेक्स्ट देखिबा क्यों श्रेणीर मनुष्य मानଙ୍କଠାରେ वस्तुर तत्व निरूपण करने विषय रे प्रयास देखा जाए नहीं ना क्यों श्रेणी ना एक श्रेणीर मनुष्य मानଙ୍କଠାରେ वस्तुर तत्व निरूपण करने विषय रे प्रयास देखा जाए नहीं। नेक्स्ट क्वेश्चन अनंत प्रकृति सांगरे कहार नित्य जोग थाए ना अनंत प्रकृति सांगरे मनुष्यर नित्य जोग थाए। क्यों संबंधर विच्छिन्न हेले मनुष्य जीवन मूल्य किछि रहे नहीं ना अनंत अतीत संबंधर विच्छिन्न हेले मनुष्य जीवन मूल्य किछि रहे नहीं। पादमूल निम्न देश को अवतरण कले कौन देखिब ना पादमूल निम्न देश को अवतरण करे नल कंकाल देखिब। क्यों राष्ट्र विप्लव कथा स्मरण कले आंभ मानकर हृत्कंप हुए ना फरासी राष्ट्र विप्लव कथा स्मरण कले आम मानकर हृत्कंप होता है। नेक्स्ट देखिबा वर्तमान मानव समाज देहरे क्यों मानव समाज भावराशि निहित थिबार प्रत्यक्ष हुए ना अतीत। वर्तमान मानव समाज देहरे अतीत मानव समाजर भावराशि निहित थिबार प्रत्यक्ष हुए। नेक्स्ट देखिबा मानवर प्रकृत उन्नति कहा संगे घनिष्ठ भाव संबंध ना कहा संगे ना सत्य। मानवर प्रकृत उन्नति सत्य संगे घनिष्ठ भाव संबंध। मनुष्य जीवन समस्त घटनार लक्ष्य और गति क्यों आड़कू ना क्यों ना एक आड़क। मनुष्य जीवन समस्त घटनार लक्ष्य और गति एक आड़क। प्रकृत पक्षे जगतर कौन सी घटना डे शून्य नुहे ना अर्थ शून्य नुहे। समाजर समस्त व्यापार कहार अंतर्भुक्त इतिहास अंतर्भुक्त। समाजर समस्त व्यापार इतिहास अंतर्भुक्त। व्यक्तिगत जीवन इतिहास को आंभे माने क्यों आख्या प्रदान करिथाउ ना व्यक्तिगत जीवन चरित्र। व्यक्तिगत जीवन इतिहास को आंभे माने जीवन चरित्र आख्या प्रदान करथाउ। नेक्स्ट देखिबा प्रसिद्ध पंडित प्रचलित इतिहास को गभीरता शून्य क्यों गल्प बोली कहते ना ग्राम्य गल्प बोली कहते। आंभ मानक देश रे इतिहास वर्णना बेले कहार मात्र अत्यंत अधिक ना कल्पना। आम देश इतिहास वर्णना बेले कल्पना मात्र अत्यंत अधिक। प्राचीन क्यों शास्त्र ऐतिहासिक सत्य परिपूर्ण ना प्राचीन धर्मशास्त्र ऐतिहासिक सत्य परिपूर्ण। इतिहास को केतेगुड़ी घटनार देश बोली कहुए इतिहास केतेगुड़ी घटनार कौन समष्टि बोली कहुए। मनुष्य मध्य प्रकृतिगत कौन विद्यमान ना सोसादृश्य विद्यमान। नेक्स्ट देखिबा क्यों शिक्षा मनुष्य पाई अधिक उपयोगी उपदेशात्मक शिक्षा मनुष्य पाई अधिक उपयोगी। पतन कथाटी क्यों व्यक्तिर मस्तक उज्ज्वल आख्यारे लिखित होइछि ना अहंकारी। पतन कथाटी अहंकारी व्यक्तिर मस्तक उज्ज्वल आख्यारे लिखित होइछि। क्यों मानव पृथ्वीर विपरीत भाव दर्शन करी अविश्वासी हुए। अपरिमाणदर्शी मानव पृथ्वीर विपरीत भाव दर्शन करी अविश्वासी हुए। काहाकू द्वितीय शिक्षक बोली कुहाଯାଇଛି इतिहास को द्वितीय शिक्षक बोली कुहाଯାଇଛି। प्रयोजनीय वस्तु लाभ पाई काहाकू कष्ट और यातना भोग करने को पड़ी ना महापुरुष को कष्ट और यातना भोग करने को पड़ी। नेक्स्ट देखिबा अतीतर संतान भविष्यतर क्यों रूप में दंडायमान ना पिता। अतीतर संतान भविष्य पिता रूप में दंडायमान। कहार कार्य कदापि असंपन्न रहिब नहीं। तो कहार कार्य कदापि असंपन्न रहिब नहीं ना कहार ना योग्य लोक आदेश कार्य कहार कभी असंभव असंपन्न रहिब नहीं। विधाता काहाकू उच्च अधिकार दियंती ना योग्य लोक को उच्च अधिकार दियंती। ईश्वर आंभ मानंकु देश को क्यों अनुराग हस्तरू उद्धार करंतु ना विकृत अनुराग हस्तरू उद्धार करंतु। तो ये सरला बर्तमान ख भाग देखिबा। तो कौन ना गोटे वाक्य उत्तर लेख। संसार रे
ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି? ନା ଦୁଇ ଶ୍ରେଣୀର। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। ନେକ୍ସଟ, କେଉଁ ଶ୍ରେଣୀର ମନୁଷ୍ୟ ମାନଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? ନା ପ୍ରଥମ ବା ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ। ନେକ୍ସଟ ଦେଖିବା, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ନା ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହୋଇଥାଏ? ନା ଅପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତ ସାଧିତ ହୋଇଥାଏ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ନା ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ମନୁଷ୍ୟତର ବିଶେଷ ଲକ୍ଷଣ ଅଟେ। ନେକ୍ସଟ ଦେଖିବା କ'ଣ ରହିଛି ନା ମାନବ ସମାଜର ବୈଷୟିକ ଓ ଆତ୍ମାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରଭାବରେ ଯେଉଁ ପ୍ରଭାବ ଉପରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସଂସାଧିତ ହେଉଛି। ମନୁଷ୍ୟ କାହାର ପ୍ରତିକୃତି? ନା ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟ ମନର ନିତ୍ୟ ଯୋଗ ହୋଇଥାଏ। ତ ଏଇଟା ଦେଖିବ, ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟ ମନର ନିତ୍ୟ ଯୋଗ ହୋଇଥାଏ। ନେକ୍ସଟ ଦେଖିବା, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ତ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ ଥାଏ? ନା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ମଣିଷର ଘନିଷ୍ଠ ସମ୍ବନ୍ଧ ଥାଏ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ସମସ୍ତେ କାହାର ସନ୍ତାନ? ନା ବର୍ତ୍ତମାନ ଆମର ନୟନ ଗୋଚର ହେଉଥିବା ସମସ୍ତେ ଅତୀତର ସନ୍ତାନ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କେବଳ ନରକଙ୍କାଳ ଦେଖିବ। ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଛି? ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି ନର ଦେହ ପତିତ ହୋଇଅଛି। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? ନା ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୋଇଥାଏ। ନେକ୍ସଟ, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ନା ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ ବର୍ତ୍ତମାନର ମାନବ ଉନ୍ନତି ସୃଷ୍ଟି। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ନା ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜ ଭାବରେ ଆସି ନିହିତ ହୋଇଥିବା ପ୍ରତ୍ୟକ୍ଷ ହୁଏ। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଅଛି? ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ରୂପାନ୍ତର ଓ ଭାବାନ୍ତର ଉପସ୍ଥିତ ହୋଇଅଛି। କାହାର ବିଲୋପ ଅସମ୍ଭବ? ମାନବର ପ୍ରକୃତି ଉନ୍ନତି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ, ତାହାର ବିଲୋପ ଅସମ୍ଭବ। ମାନେ କ'ଣ? ନା ମାନବର ପ୍ରକୃତି ଉନ୍ନତ ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ, ତାହାର ବିଲୋପ ଅସମ୍ଭବ। ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ନା ସତ୍ୟ ସଙ୍ଗେ ବିରୋଧ କଲେ ଯାହାର ତାହାର ବିନାଶ ଅନିବାର୍ଯ୍ୟ। ମାନେ ସତ୍ୟକୁ ଘଟଣା ଯେଉଁ ବିରୋଧ କରିବ ତାର ବିନାଶ ଅନିବାର୍ଯ୍ୟ, ନିଶ୍ଚିତ। ନେକ୍ସଟ ଦେଖିବା, କ'ଣ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାଶରେ ପ୍ରତିଭାତ ହୁଏ? କେବଳ ବିଶୁଦ୍ଧ ସତ୍ୟଟି, ସାରବସ୍ତୁଟି ପୂର୍ବାପେକ୍ଷା ଉଜ୍ଜ୍ୱଳତର ଆକାଶରେ ପ୍ରତିଭାତ ହୁଏ। ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ନା ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତୀୟ ବିଷୟ ବୁଝିବାକୁ ସମସ୍ତ ହେଉ। ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ ଅଧିକ କିଛି ଦେଖାଯାଏ ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ନା ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପନ୍ନ। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ନା ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସବୁ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟକୁ ଦର୍ଶନ କରିଥାଏ। ନେକ୍ସଟ ଦେଖିବା, କେଉଁ ଦୁଇ ଗୁଣ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ? ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦିନହୀନ କୃଷକ ଉଭୟ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବାକୁ ଆବଶ୍ୟକ।
ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ ନା ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ଜାତିର ଇତିହାସକୁ ସେହି ଜାତିର କ'ଣ ବୋଲି ବୋଲାଯାଇପାରେ? ଜାତିର ଇତିହାସକୁ ସେହି ଜାତିର ଜୀବନ ଚରିତ୍ର ବୋଲି ବୋଲାଯାଏ। କାହିଁକିନା ଦେଖ ଆମେ ଦେଖିଲେ ଯେ ବ୍ୟକ୍ତିଗତ ଚରିତ୍ରକୁ କ'ଣ ଜୀବନ ଇତିହାସକୁ ଆମ୍ଭେମାନେ ଜୀବନ ଚରିତ୍ରକୁ ଆଖ୍ୟା ପ୍ରଦାନ କରିଥାଉ। ଠିକ୍ ସେହିପରି ଜାତିର ଇତିହାସକୁ ସେହି ଜାତିର ଜୀବନ ଚରିତ୍ର ବୋଲି ବୋଲାଯାଇପାରେ। ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ ଗଳ୍ପ ସହ ତୁଳନା କରାଯାଇଛି। ତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ ଗଳ୍ପ ସହ ତୁଳନା କରାଯାଇଛି। ନେକ୍ସଟ ଦେଖିବା, ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା ନା ପ୍ରଥମ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ? ହିନ୍ଦୁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ନା ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ ଅଟେ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ କେଶର କ'ଣ ଲିଖିତ ହୋଇ ରହିଛି? ନା ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇ ଅଛି। ନେକ୍ସଟ ଦେଖିବା, ବର୍ତ୍ତମାନ ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ରହିଅଛି? ନା ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧି ବ୍ୟାପାରର ଯୋଗ ରହିଅଛି। ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତା'ର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ନା ଇତିହାସ ଯେପରି ଭାବରେ ଲିଖିତ ହେଉ ପଠନ ପ୍ରଣାଳୀ ଉପରେ ତା'ର ଉପକାରିତା ବହୁ ପରିମାଣରେ ନିର୍ଭର କରିଥାଏ। ନେକ୍ସଟ, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ନା ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ନେକ୍ସଟ ଦେଖିବା, ବିପରୀତ ପଥରେ ଗମନ କଲେ କ'ଣ ହେବ? ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତିର ସୋପାନ ଆରୋହଣ କରିପାରିବେ ନାହିଁ। ଅହଙ୍କାରୀ ମସ୍ତକରେ କେଉଁ କଥା ଉଜ୍ଜଳାକ୍ଷରେ ଲିଖିତ ହୋଇଛି? ଅହଙ୍କାରୀ ମସ୍ତକରେ ପତନ କଥାଟି ଉଜ୍ଜଳାକ୍ଷରେ ଲିଖିତ ହୋଇଛି। ତ ଯେଉଁମାନେ ଅହଙ୍କାରୀ ସେମାନଙ୍କ ପତନ ନିଶ୍ଚିତ। ନେକ୍ସଟ ଦେଖିବା, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଅଛି? ଧର୍ମର ଜୟ ଅଧର୍ମର ପରାଜୟ। ଏହା କ'ଣ? ଏହି କଥାଟି ଇତିହାସରେ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଅଛି। ଅପରିମାଣଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପରିମାଣଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ନା ଇତିହାସକୁ ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। ନେକ୍ସଟ ଦେଖିବା, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଓ ଲାଭ କରିବା ଉଚିତ? ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଛି, ଯେଉଁ ମହାମାନିତ ପୁରୁଷମାନେ ଆମ ଲାଗି ଦେହପାତ କରିଛନ୍ତି, ସେମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ। କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କ'ଣ ରଖାଯିବା ପିତାର କର୍ତ୍ତବ୍ୟ ନୁହେଁ? ନା ପୁତ୍ର ପାଇଁ ପୈତୃକ ସମ୍ପତ୍ତି ରଖାଯିବାର କେବଳ ପିତାର କର୍ତ୍ତବ୍ୟ ନୁହେଁ। ନେକ୍ସଟ ଦେଖିବା, ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ କୁଆଡ଼େ? ନା ଜାତି ଅଯୋଗ୍ୟ ତାର ଗତି ରସା ତଳକୁ। ନେକ୍ସଟ ଦେଖିବା, ବିଧାତା ଯୋଗ୍ୟତା ଥିବା ଲୋକଙ୍କୁ କ'ଣ ଦିଅନ୍ତି? ନା ବିଧାତା ଯୋଗ୍ୟତା ଥିବା ଲୋକଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। ଯେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ କ'ଣ? ନା କେଉଁ ଜାତି? ନା ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ। ମନୁଷ୍ୟର ଅନୁରାଗ କାରଣ କ'ଣ? ନା ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ମନୁଷ୍ୟର ଅନୁରାଗର କାରଣ। ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟର ସ୍ୱଜାତି ସହ ନିକଟ ସମ୍ପର୍କର ଅଭାବକୁ ଦୋଷ ବୋଲି କୁହାଯାଇଛି। କ'ଣ ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ? ବିକୃତ ସ୍ୱଜାତି ପ୍ରିୟତା ମଣିଷର ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ। ନେକ୍ସଟ ଦେଖିବା, କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ସଂକୀର୍ଣ୍ଣତା ଓ ପରାଜିତା ବିଦେଶ ଅନ୍ୟ ଜାତିର ମହତ୍ତ୍ୱକୁ ଦେଖିବାକୁ ଦିଏ ନାହିଁ। କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟକ? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟକ। ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରାରେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ନା ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଆବଶ୍ୟକତା ହେଲା ଯେ
प्राचीन गौरव स्मरण कर हृदय को किंचित आश्वस्त करने कहुଯାଇଛି। ईश्वर आंभमान देश को क्या हस्तर उद्धार करतु बोली कहुଯାଇଛି ना ईश्वर आंभमान देश को विकृत अनुराग हस्तर उद्धार करतु बोली कहुଯାଇଛି।